କିଛି ଖାଏନି ବାବୁ। ବାବୁ ବାବୁ କିଛି ଖାଇବାକୁ ମିଳେ ବାବୁ। ବାବୁ 2 ଦିନ କିଛି ଖାଏନି। ଶୁଣୁଛ ତମେ ଯୋଉ ବିରିୟାନୀ ଆଣିଥିଲ ନା ସେଟା ଅଧା ଖାଇଲି ଆଉ ଖାଇପାରିବନି ତାକୁ ଫିଙ୍ଗିଦେବି। ହଁ ମ ଫିଙ୍ଗି ଦିଅ। ସବୁଦିନ ତ ପାର୍ସଲ ଆସୁଛି ଆଜି ଫିଙ୍ଗି ଦେଲେ କଣ ଖାଦ୍ୟ ସରିଯାଉଛି? ବାବୁ ବାବୁ 2-4 ଦିନ କିଛି ଖାଇନି ବାବୁ। ବାବୁ ଦିନ ଖାଇବାକୁ ମିଳିବ ବାବୁ। ସତ ହଉଛି 2-4 ଦିନ କିଛି ଖାଇନି ଦିନ ଖାଇବାକୁ ମିଳିବ ବାବୁ। ଓହୋ କୋଉଠୁ କୋଉଠୁ ସବୁ ପଳେଇ ଆସୁଛନ୍ତି ଭିକାରିଆ କାଙ୍ଗାଳିଆ। ଖାଇବାକୁ ଦିଅ ଯା ସେ ଡଷ୍ଟବିନରେ ପଡ଼ିଛି ଖାଇଦଉ ଯା। ମଣିଷ ସମାଜ ବାହ ତମ ପାଟିର ସ୍ୱାଦ ଆଉ ମନ ଖୁସି ପାଇଁ ତମେ ଅନେକ ପ୍ରକାର ଖାଦ୍ୟ ଖାଅ। ହେଲେ କା ପେଟର ଭୋକ ପାଇଁ ଯଦି କିଏ ତମକୁ ଖାଦ୍ୟ ଟିକେ ମାଗେ ତାକୁ ମିଳେ କେବଳ ବାଡ଼ ଆଉ ଗାଳି। ତୁମମାନଙ୍କ ଜନ୍ମଦିନରେ ନିଜ ଖୁସି ପାଇଁ ତମେ ଅନେକ ପ୍ରକାର ସ୍ୱାଦ ଖାଦ୍ୟ ଖାଅ ଆଉ ନିଜ ଖୁସି ପାଇଁ ଖାଦ୍ୟକୁ ବି ନଷ୍ଟ କରିଦିଅ। ଘରେ ବଳିଥିବା ଖାଦ୍ୟକୁ ଫିଙ୍ଗି ଦିଅ। ହେଲେ ଥରୁଟିଏ ଭାବିଛ କି ତୁମ ଭଳି କିଛି ମଣିଷ ମୁଠାଏ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି? ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ କେବେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ।